ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍, ବାତ୍ୟା ବିପର୍ଯ୍ୟୟ ଏବେ ଉତ୍ତର ମୁହାଁ, ଗୁଜରାଟଠାରୁ ପାକିସ୍ତାନ ଯାଏ ହାଇ ଆଲର୍ଟ, ପନ୍ଦରରେ ଛୁଇଁବ ସ୍ଥଳଭାଗ, ଏପଟେ ରାଜ୍ୟର 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା, ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ ଏବେ ଭୀଷଣ ବାତ୍ୟାର ରୂପ ନେଇ ଉତ୍ତରମୁହାଁ ହୋଇଥିବା ବେଳେ ଆସନ୍ତା 15 ତାରିଖରେ ଏହା ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଗୁଜରାଟର କଚ୍ଛ ଜିଲ୍ଲାର ମାଣ୍ଡବୀ ଏବଂ ପାକିସ୍ତାନର କରାଚି ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ। ତେବେ କିନ୍ତୁ ଏହା ପୂର୍ବରୁ ଜୁନ୍ 14ରେ ଏହା ଗୁଜରାଟର କଚ୍ଛ ଏବଂ ସୌରାଷ୍ଟ୍ର ଅଞ୍ଚଳ ଦେଇ ଗତି କରିବାକୁ ରହିଥିବା ବେଳେ ଏହି ସମୟରେ ବିପର୍ଯ୍ୟୟ ସୃଷ୍ଟି କରିବା ଆଶଙ୍କାରେ ସାରା ରାଜ୍ୟରେ ପୂର୍ଣ୍ଣ ସତର୍କତା ସହିତ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ସମୟରେ ପବନର ବେଗ ଘଣ୍ଟାପ୍ରତି 135-140 କିଲୋମିଟର ରହିବା ସହିତ ବେଳେବେଳେ ଏହା 150-170 ଛୁଇଁପାରେ। ତେବେ ବିଶେଷ କରି କଚ୍ଛ ଏବଂ ପାକିସ୍ତାନର କରାଚି ଅଞ୍ଚଳରେ ଏହି ବାତ୍ୟା ବିପୁଳ କ୍ଷତି ପହଞ୍ଚାଇବା ଆଶଙ୍କାରେ, ଯାହାକି ଏହିସବୁ ଅଞ୍ଚଳକୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ କଚ୍ଛ ଅଞ୍ଚଳରେ 144 ଧାରା ଜାରି କରାଯାଇଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ଗୁଜରାଟର ବିଭିନ୍ନ ଅଞ୍ଚଳରେ 15 NDRF ଟିମ୍କୁ ମୁତୟନ କରାଯାଇବା ସହିତ ଓଡ଼ିଶା, ତାମିଲନାଡ଼ୁ ଏବଂ ପଞ୍ଜାବରେ ରହିଥିବା NDRF ଟିମ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଗୁଜରାଟ ଏବଂ ମହାରାଷ୍ଟ୍ରର ଉପକୂଳ ଅଞ୍ଚଳର କୌଣସି ଡଙ୍ଗା କିମ୍ବା ମୋଟର ଚାଳିତ ବୋଟ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଗୁଜରାଟ ଉପକୂଳରେ ପ୍ରାୟ 21,000 ଅଧିକ ବୋଟ୍ ଅଟକି ରହିଛି। ତେବେ ସେହିପରି ମହାରାଷ୍ଟ୍ରରେ ହାଇ ଆଲର୍ଟ ଜାରି କରାଯାଇଥିଲେ ବି ସେଠାରେ 5 NDRF ଟିମ୍କୁ ମୁତୟନ ହୋଇଛନ୍ତି। ତେବେ NDRFର ଟିମ୍ ବ୍ୟତୀତ ଭାରତୀୟ ସେନା ଏବଂ ନୌସେନାକୁ ମଧ୍ୟ ସଜାଗ ରଖାଯାଇଛି। ବାତ୍ୟା ବିପର୍ଯ୍ୟୟ ସ୍ଥଳଭାଗ ଛୁଇଁବା ସମୟରେ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦିଲ୍ଲୀ ସମେତ ପଶ୍ଚିମ ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଆଶଙ୍କାକୁ ନେଇ ଏହିସବୁ ରାଜ୍ୟରେ ମଧ୍ୟ ସତର୍କତା ଜାରି କରାଯାଇଛି। ବାତ୍ୟା ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ନିଆଯାଇଥିବା ପ୍ରସ୍ତୁତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ସବୁ ବିଭାଗ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରି ବିପର୍ଯ୍ୟୟ ମୁକାବିଲା କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହା ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ଅଧ୍ୟକ୍ଷତାରେ ଜାତୀୟ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକରେ ମଧ୍ୟ ସ୍ଥିତି ସମୀକ୍ଷା କରାଯାଇଥିଲା। ତେବେ ଗୁଜରାଟ ସରକାରଙ୍କ ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ଏହି ବୈଠକରେ କୁହାଯାଇଛି। ସେପଟେ ବାଲେଶ୍ୱରରେ କାଳବୈଶାଖୀ ହେଲା କାଳ, ବଜ୍ରପାତରେ 50 ମାଙ୍କଡ଼ଙ୍କ ମୃତ୍ୟୁ। ଏପଟେ ରାଜ୍ୟର 7 ଜିଲ୍ଲାରେ ହେବ ବର୍ଷା ସହିତ ଘଡ଼ଘଡ଼ି, ୱାର୍ଣ୍ଣିଂ ଜାରି। ତେବେ ସେହି ସମସ୍ତ ଜିଲ୍ଲାଗୁଡ଼ିକ ହେଉଛି ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଞ୍ଜାମ ଓ ଗଜପତି। ରାଜ୍ୟବାସୀଙ୍କୁ ଆଜି ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଆଜି ସକାଳୁ ପାଗରେ ଅଚାନକ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱର, କଟକ ସମେତ କିଛି ଜିଲ୍ଲାରେ ବର୍ଷା ହୋଇଛି।